କେତେଜଣ କମେଣ୍ଟରେ କହୁଛନ୍ତି କି ମୁଁ ଖାଲି ସବୁବେଳେ ବୋହୂମାନଙ୍କ ସପୋର୍ଟରେ କହୁଛି, କେବେ ଶାଶୁ ଶ୍ୱଶୁରଙ୍କ କଥା ଚିନ୍ତା କରୁନି। ତ ମୁଁ ପ୍ରାୟ ଟାଇମ୍ କହିଥାଏ କି ଶାଶୁ ଶ୍ୱଶୁର ଗୋଟେ ବୋହୂକୁ ନିଜ ଝିଅ ଭଳିଆ ଭାବିବା ଆଉ କହିବା ଭିତରେ ବହୁତ ଫରକ ଥାଏ। ତ ସେଇ ଫରକଟା କ'ଣ, ଆସନ୍ତୁ ଆଜି ଜାଣିବା। ଗୋଟେ ପୁଅ କି ଝିଅ ଯେତେବେଳେ ତାର ପିନ୍ଧା ଲୁଗାଟା ନ ଧୋଇକି ପକେଇ ଦେଇକି ପଳେଇଯାଏ, ମା ଯେତେବେଳେ ଦେଖନ୍ତି ସାଙ୍ଗେ ସାଙ୍ଗେ ଧୋଇକି ଶୁଖେଇ ଦିଅନ୍ତି। କିନ୍ତୁ ସେଇ ଜାଗାରେ ବୋହୂ ଯେତେବେଳେ ପିନ୍ଧା ଲୁଗାଟା କୌଣସି କାରଣରୁ ପକେଇ ଦେଇକି ପଳେଇଯାଏ, କେତେଜଣ ଶାଶୁ ଧୋଇକି ଶୁଖେଇ ଦିଅନ୍ତି। ବୋହୂର ଲୁଗା ଧୋଇବେ, ଛୋଟ ହେଇଯିବେନି? ଧୋଇକି ଶୁଖେଇବା ତ ଦୂରର କଥା, କାହିଁକି ପକେଇଲା ବୋଲି ପାଞ୍ଚ କଥା ଶୁଣେଇ ଦିଅନ୍ତି। ପୁଅ କି ଝିଅ ଯେତେବେଳେ ଚାକିରି କରିବାକୁ ବାହାରକୁ ଯାଆନ୍ତି ଆଉ ଥକା ହେଇକି ଘରକୁ ଫେରନ୍ତି, ମା ସାଙ୍ଗେ ସାଙ୍ଗେ ମୋ ପୁଅ ଥକି ଯାଇଛି, ମୋ ଝିଅ ଥକି ଯାଇଛି କହିକି ଖାଇବାକୁ ବାଢ଼ି ଦିଅନ୍ତି। କିନ୍ତୁ ସେଇ ଜାଗାରେ ବୋହୂଟା ଯେତେବେଳେ ଚାକିରି କରି ଘରକୁ ଫେରେ, ତାକୁ ବାଢ଼ିକି କେତେଜଣ ଖାଇବାକୁ ଦିଅନ୍ତି? ଓଲଟା ସେ ସମସ୍ତଙ୍କ ପାଇଁ ଖାଇବା ବନେଇକି ସମସ୍ତଙ୍କୁ ଦେଇକି ନିଜେ ଖାଏ। ଯେତେବେଳେ ପୁଅ କି ଝିଅର ଦେହ ଖରାପ ହୁଏ, ମା ପାଖରେ ବସିକି ଗୋଡ଼ ହାତ ମୋଡ଼ି ଦିଅନ୍ତି, ଗୋଡ଼ରେ ତେଲ ମାଲିସ କରିଦିଅନ୍ତି। ସେଇ ଜାଗାରେ ଯେତେବେଳେ ବୋହୂର ଦେହ ଖରାପ ହେଇଥାଏ, କେତେଜଣ ଶାଶୁ ପାଖରେ ବସିକି ବୋହୂ ଗୋଡ଼ରେ ତେଲ ମାଲିସ କରିଦିଅନ୍ତି ବା ବୋହୂର ଗୋଡ଼ ହାତ ମୋଡ଼ି ଦିଅନ୍ତି? ବୋହୂର ଗୋଡ଼ ମୋଡ଼ି ଦେବେ, ବୋହୂ ଗୋଡ଼ରେ ତେଲ ମାଲିସ କରିଦେବେ, ଛୋଟ ହେଇଯିବେନି? ଶାଶୁ ପଣିଆ ନଷ୍ଟ ହେଇଯିବ।